କଥା ହେଉଛି ପ୍ରତିଭା ନାସ୍ତି ଯଶ କାଙ୍ଗାଳ, ଯେଉଁଠି ପ୍ରତିଭା ନଥିବ ଏବଂ ଯଶ କାଙ୍ଗାଳ ଚରିତ୍ରଟି ଥିବ ସେଠି ଗୋଟିଏ ପ୍ରକାର ଶିଶୁବତ ଲାଳାୟିତ ମାନସିକତା ପ୍ରତିଧ୍ୱନିତ ହୁଏ। ଏ ପକ୍କା ଘରର ଶବ୍ଦଟି ଓଡ଼ିଆମାନେ ଆମେ 60 ବର୍ଷ ଧରି ଶୁଣିଲୁ। 1961 ଜୁନ 23 ତାରିଖରେ ବିଜୁ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ନିର୍ବାଚନ ପୂର୍ବରୁ ସେ କହିଲେ ସମସ୍ତ ଘରକୁ ଆମେ ଟାଇଲି ଘର କରିବୁ, ପାଣିକଳ ଦେବୁ। ଏ ଟାଇଲି ଘର ପାଣିକଳର ପ୍ରତିଶ୍ରୁତି ଆଜି ଆମେ 60 ବର୍ଷ ପରେ ଆଲୋଚନା କରୁଛୁ ପକ୍କା ଘର। ଏ ଯେଉଁ ଯେତେ ଗୋଟିଏ ବ୍ୟକ୍ତିଙ୍କ ନାଁରେ ଯେତେ ସବୁ କଥା ହେଲାଣି, ଜନସାଧାରଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏବଂ ଜନକଲ୍ୟାଣ ପାଇଁ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ସମ୍ପୃକ୍ତ ନେତା ବା ତାଙ୍କର ପରିବାର, ଇଏ କ'ଣ ତାଙ୍କ ପୈତୃକ ସମ୍ପତ୍ତିରୁ ଦିଅନ୍ତି? କଥା ହେଉଛି ରାଷ୍ଟ୍ରର ସମ୍ପତ୍ତିକୁ ଜନକଲ୍ୟାଣ କାମରେ ସାମାଜିକ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ସ୍ୱାଧୀନତାର ଭାରତ ବର୍ଷରେ ଗୋଟେ ସମତା ପାଇଁ ଆମେ ସହଯୋଗ କରିବା, ସିଏ କେମିତି ଉଠୁ, ସ୍ୱାବଲମ୍ବନୀ ହଉ। କିନ୍ତୁ ଆଜିକାଲି ଯେଉଁଭଳି ଭାବରେ ବିଜୁ ପକ୍କା ଘର ଯୋଜନା ନାଁରେ, ପକ୍କା ଇନ୍ଦିରା ଆବାସ ନାଁରେ ବିଗତ 10-15 ବର୍ଷ ଧରି ଯେଉଁ ଭ୍ରଷ୍ଟାଚାର ଓ ବ୍ୟଭିଚାର, ତା'ର ଯେଉଁ ତଦନ୍ତ ଏବଂ ତଦନ୍ତର ଯେଉଁ ଦନ୍ତହୀନ ତଦନ୍ତ ଏବଂ ତଦନ୍ତର ତଦନ୍ତ କରିବା ପାଇଁ ପୁଣି ଏକ ତଦନ୍ତ, ଇଏ ଯେଉଁ ଚାଲିଛି, ଇଏ ଫାଣ୍ଡାବିରେ ଯେତେବେଳେ ସଫଳତା ହୁଏ ମିଛ ପରିସଂଖ୍ୟନର ତାଲିକା ଦେଇ, ଯେତେବେଳେ ରାଷ୍ଟ୍ରୀୟ ପୁରସ୍କାର କେନ୍ଦ୍ରୀୟ ପୁରସ୍କାର ପ୍ରସଙ୍ଗକୁ ଆସିବି, ପ୍ରଦୀପ ବାବୁ ବିଜେଡି ଯାହା କହୁଛି ମୁଁ କହିସାରୁଛି ଆଜ୍ଞା। କଥାଟା ହେଉଛି ଯେତେବେଳେ କେନ୍ଦ୍ର ସରକାରଙ୍କର ଅନୁଦାନର ଅଧିକାଂଶ ଭାଗଟି ଆପଣ ଯେଉଁ ଟଙ୍କିକିଆ ଚାଉଳରେ କେନ୍ଦ୍ର ସରକାର ଦେଉଥିଲା କେତେ, ରାଜ୍ୟ ସରକାର ଦିଅନ୍ତି କେତେ, 28 ଟଙ୍କା, 2 ଟଙ୍କା, 1 ଟଙ୍କାରେ ଲୋକ ଖାଉଟି ନିଏ ବା ହିତାଧିକାରୀ ନିଏ। କିନ୍ତୁ ସମସ୍ତେ ବିଗତ ନିର୍ବାଚନ ଗୁଡ଼ିକ 5ଟି ନିର୍ବାଚନ ଜିତିବାର ମୂଳ କାରଣଟି କ'ଣ? ସେ ଟଙ୍କିକିଆ ଚାଉଳ, ଚାଉଳ ହେଉଛି ନବୀନ ବାବୁଙ୍କୁ ଦେଉଛନ୍ତି, ନବୀନ ଚାଉଳ ତ ନବୀନ ଚାଉଳଟା ଆସିଲା କେମିତି? ରାଜ୍ୟ ସରକାର ଦେଲେ 2 ଟଙ୍କା, କେନ୍ଦ୍ର ଦେଲା 28 ଟଙ୍କା, ସେ ସଫଳ ହେଲା। ଗତ ଫଣି ମହାବାତ୍ୟା ବେଳେ ଆମେ ଦେଖିଛେ, ତା ପୂର୍ବରୁ ଫାଇଲିନ୍ ବେଳେ ଦେଖିଥିଲେ କ'ଣ ହେଉଥିଲା। ଆମେ ମୋତେ ଦେଖିଥିଲେ ଯେତେବେଳେ କୌଣସି ପ୍ରକାର ସାହାଯ୍ୟ ଦିଆଯାଏ ବା ରିଲିଫ୍ ଦିଆଯାଏ, ସେତେବେଳେ ଗୋଟେ ଦଳୀୟ ସଙ୍କେତ ଥାଇ ଦିଆଯିବାର ଆମେ ତ ଚର୍ଚ୍ଚା କରିଛେ ଆଜ୍ଞା। ତ ଏଭଳି ଏକ ରୁଗ୍ନ ମାନସିକ କେତେବେଳେ ଆସେ, ଯେତେବେଳେ ଜଣେ ବ୍ୟକ୍ତି ଭାବେ ଯେ ମୋର ବର୍ତ୍ତମାନ ଜନସାଧାରଣଙ୍କ ଠାରୁ ମିଛରେ ବିଶ୍ୱାସ ହାସଲ କରିବାର ଅଛି।